ଯାଜପୁର ଏନ୍ଏଚ୍ 16ରେ ଭୁଶୁଡ଼ିଲା ବ୍ରିଜ୍, ରସୁଲପୁର ବ୍ଲକ ନିକଟରେ ବ୍ରିଜ୍ ଭୁଶୁଡ଼ିଛି। ବାଲେଶ୍ୱର ଭୁବନେଶ୍ୱର ଆସିବା ରାଜପଥ ବନ୍ଦ, ରାଜପଥ 2 ଫୁଟ ତଳକୁ ଖସିଯାଇଛି ବ୍ରିଜ୍, ଅଟକି ରହିଛି ବସ୍, ଟ୍ରକ୍, କାର୍ ଓ ବାଇକ୍। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ପରଲୋକ, କିଛି ପୂର୍ବ ଥିଲେ ଅସୁସ୍ଥ, ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କେରଳର 2 ଥର ଥିଲେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ମହଲରେ ଶୋକର ଛାୟା। ଆଜି ବେଙ୍ଗାଲୁରୁରେ ବିରୋଧୀଙ୍କ 2 ଦିନ ମିଳି, ଡିନର ପାର୍ଟିରେ ସାମିଲ ହେଲେ ତମାମ ବିରୋଧୀ। ଲୋକସଭା ନିର୍ବାଚନ ପାଇଁ ଏପଟେ ହେବ ରୋଡ୍ମ୍ୟାପ୍ ପ୍ରସ୍ତୁତ। ସାମିଲ ହେବେ ସୋନିଆ, ରାହୁଲ, ଖଡ୍ଗେଙ୍କ ସହ ମମତା, କେଜରିୱାଲ, ଲାଲୁ, ନୀତିଶ, ଶରଦ ପାୱାର। ମେଣ୍ଟର ନାମ ଆଭିମୁଖ୍ୟ ସହ ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ୨୦୨୪ରେ ଦିଲ୍ଲୀ ଦଖଲ ଲଗାଇଛି ବିଜେପି। ଆଜି ବସୁଛି ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କ ନେତୃତ୍ୱରେ ହେବ ବୈଠକ। ସାମିଲ ହେବେ ଚିରାଗ ପାଶ୍ୱାନ, ଜିତରା ମାଝୀ, ଉପେନ୍ଦ୍ର କୁଶୱାହା, ଏକନାଥ ସିନ୍ଧେ, ଅଜିତ ପାୱାର, ପବନ କଲ୍ୟାଣ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ମାହେଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ, ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ୟୁପିଏଟିଏସ୍, ଆଇବି ଓ ନୋଏଡା ପୁଲିସର ମିଳିତ ତଦନ୍ତ। 8 ଘଣ୍ଟା ଧରି ଉଭୟ ସଚିନ ଓ ଶିବାଙ୍କୁ ପଚରାଉଚରା। ଭୁବନେଶ୍ୱରରେ 2 ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ, ବିଏମ୍ସି ନ ଶୁଣିବାରୁ ଆନ୍ଦୋଳନରେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ସ୍ଥାୟୀ ଦୋକାନୀଙ୍କ ଦାବି, ହଟନ୍ତୁ ଉଠା ଦୋକାନୀ। ଏପଟେ ଉଠା ଦୋକାନୀ କଲେ ପ୍ରତିବାଦ, କାହିଁକି ଉଠିବୁ ବୋଲି କଲେ ପ୍ରଶ୍ନ। ବିଏମ୍ସି କମିଶନର କହିଲେ ଅଛି ଲିଗାଲ ଇସ୍ୟୁ, ସମାଧାନ ପାଇଁ ଲାଗିବ ଟିକେ ସମୟ। ଗୋଟିଏ ଦୁର୍ବଳ ହେଉ ଆଉ ଗୋଟିଏ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, କାଲି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 22 ଯାଏଁ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ ଭରଣା ହେବ ନିଅଣ୍ଟିଆ ବର୍ଷା।